ଏଇ ଯେଉଁ ଷ୍ଟଲ୍ ଅଛି ଏଥିରେ ମୋ ବାପା ଗୌରାଙ୍ଗ ଚରଣ ପରିଡ଼ା, ଯିଏ ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଓଡ଼ିଶାର, ସେମାନଙ୍କର ଆମେ ଦୁଇ ଜଣଙ୍କ ବହି କେବଳ ଆମେ ଏଠି ଆଣିଛୁ। ଏଠି ଏଇ ଷ୍ଟଲ୍ ନାଁ ହେଉଛି ଗାନ୍ଧୀଘର। ଲୋକଙ୍କୁ ପ୍ରଶ୍ନ ଆସେ ଯେ ଗାନ୍ଧୀଘର କାହିଁକି, ଗାନ୍ଧୀଙ୍କ ପ୍ରାସଙ୍ଗିକତା ନେଇକି ଏବେ ମଧ୍ୟ ପ୍ରଶ୍ନ ଆସେ, ଗାନ୍ଧୀ ଆଉ ଦରକାର ନା ନାହିଁ ତା ପାଇଁ ମଧ୍ୟ ଯୁକ୍ତି ଆସେ। କିନ୍ତୁ ଏ ପ୍ରାସଙ୍ଗିକତା ଯୁକ୍ତି ବେଳେ ଏଇଟା ଗାନ୍ଧୀଙ୍କ ଆଦର୍ଶକୁ କେବେ ଦୁର୍ବଳ କରିଦିଏ ନା। ଏଇ ଗାନ୍ଧୀଙ୍କ ଆଦର୍ଶ ପାହାଡ଼ ଭଳି ପୁରୁଣା ଏବଂ ଏହାର ବିଚାରଧାରା ସବୁଠୁ ଦୃଢ଼। ତେଣୁ ଏଇ ବିଚାରଧାରାକୁ ନେଇକି ଆମେ କିଛି ବହି ଲେଖିଛୁ, ବାପା ନିଜେ ଲେଖିଛନ୍ତି। ଏଥିରେ ପାଖାପାଖି 9ଟା ବହି ଅଛି ଏବଂ 9ଟା ଡିଫରେଣ୍ଟ ପର୍ସପେକ୍ଟିଭ୍ରେ ଅଛି। ଦ୍ୟାଟ୍ ମିନ୍ସ ବା ଓ ବାପୁ ଗୋଟେ ବହି କଥା କହିବି, ଯେଉଁଠି ଗାନ୍ଧୀଙ୍କ ଭିଜନ୍ ଗୋଟେ ଓମେନ୍ ଫିମେନ୍ ଫେମିନାଇନ୍ ପର୍ସପେକ୍ଟିଭ୍ରେ ଆନାଲିସିସ୍ କରାଯାଇଛି। ଗୋଟେ ଗାନ୍ଧୀ ଗପ ଅଛି ଯେଉଁଟା ପିଲାଙ୍କ ପାଇଁ ଦରକାର, ଯେଉଁଟା ଛୋଟ ପିଲାମାନେ ସୋ ଦ୍ୟାଟ୍ ସେମାନେ ପଢ଼ିପାରିବେ। ଗୋଟେ ଗାନ୍ଧୀଜୀ ଯେଉଁମାନେ ଜଷ୍ଟ ମାନେ ବେଶୀ ପାଠ ପଢ଼ିବା ବହି ପଢ଼ିବାକୁ ପସନ୍ଦ କରନ୍ତିନି, ଛୋଟ ସଂକ୍ଷିପ୍ତ ବିଷୟରେ ଗାନ୍ଧୀକୁ ଜାଣିବାକୁ ଚାହୁଁଛନ୍ତି, ତା ମଧ୍ୟ ଅଛି। ତା ସହିତ ଗାନ୍ଧୀ ମହାତ୍ମା ଅଛି, ମୋହନରୁ ମହାତ୍ମା ଅଛି, ଗାନ୍ଧୀ ଚର୍ଚ୍ଚା ଅଛି, ଗାନ୍ଧୀ ଆଜ୍ ଏ କ୍ରିଟିକ୍ସ ତାକୁ ମଧ୍ୟ ଆନାଲିସିସ୍ କରୁଛୁ। ଏବଂ ତା ସହିତ ମୁଁ ମୋର 2ଟା ବହି କଥା କହିବି, ଯେଉଁଟା ହେଉଛି ଅନ୍ ଦ ସ୍କୋୟାର୍ ଆଉ ବ୍ଲିଶ୍ ଅଫ୍ ଇଗ୍ନୋରାନ୍ସ। ବୋଧ ହୁଏ ଅର୍ଗର ନ୍ୟୁଜ୍କୁ ବହୁତ ଧନ୍ୟବାଦ, କାରଣ ଅର୍ଗର ନ୍ୟୁଜ୍ର ଆଜିର ଅତିଥି ପ୍ରୋଗ୍ରାମ୍ରେ ମୋର ଅନ୍ ଦ ସ୍କୋୟାର୍ କଥା ମୁଁ ସେଠି କହିଥିଲି। ଅନ୍ ଦ ସ୍କୋୟାର୍ ଗୋଟେ କମ୍ପାଲିସନ୍ ବା ଆର୍ଟିକଲ୍ସ, ଯେଉଁଠି ଇନଫର୍ମେସନ୍ ଯେଉଁଠି ବିଜନେସ୍ ହେଇଛି ଏବଂ ମିସ୍ ଇନଫର୍ମେସନ୍ ଯେଉଁଠି ବମ୍ ହେଇଛି, ସେଇ ଇନଫର୍ମେସନ୍ ମିସ୍ ଇନଫର୍ମେସନ୍କୁ ନେଇକି ଆମେ ଏଇ ବହି 2ଟା ଆଣିଛୁ। ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ରେ ଅନୁରୋଧ କରିବି, ଯେଉଁମାନେ ପାଠକ ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ସମାଜରେ ଇନକ୍ଲୁସିଭ୍ ସୋସାଇଟି କଥା କହୁଛନ୍ତି, ସମାଜରେ ଯେଉଁମାନେ ସିକୁଲାରିଜିମ୍ କଥା କହୁଛନ୍ତି, ସେମାନେ ଦୟାକରି ଷ୍ଟଲ୍କୁ ଆସନ୍ତୁ। ବହି କିଣନ୍ତୁ ନ କିଣନ୍ତୁ ଅଲଗା କଥା, କିନ୍ତୁ ଆସନ୍ତୁ, ବହି ଦେଖିକି ଯାଆନ୍ତୁ। ଏବଂ ଆଉ ଗୋଟେ କଥା ରହିଲା, ଏଇ ପୁସ୍ତକ ମେଳାକୁ ଆପଣମାନଙ୍କୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ। ପାଠକଙ୍କ ସଂଖ୍ୟା କମିଗଲାଣି, ତେଣୁ ଅନୁରୋଧ, ପାଠକଙ୍କ ସଂଖ୍ୟା ବଢ଼ୁ, ବହି ବିକ୍ରି ହେଉ, ଆଉ ଏହାଦ୍ୱାରା କ'ଣ ହେବ ନା ଗୋଟେ ସ୍ୱତନ୍ତ୍ର ଶ୍ରେଣୀ ସୃଷ୍ଟି ହେଉ। ଧନ୍ୟବାଦ। ଗାନ୍ଧୀଙ୍କ ଗାନ୍ଧୀବାଦୀ ଲେଖକ, ଗାନ୍ଧୀଙ୍କ ଉପରେ ଲେଖେ। ସମ୍ବାଦରେ ମୋର ଗୋଟେ ନିୟମିତ ସ୍ତମ୍ଭ ବି ଅଛି, ଗାନ୍ଧୀ ଦୃଷ୍ଟି, ଗାନ୍ଧୀ ଭିଜନ, ଶନିବାର ଦିନ ବାହାରେ। ମୁଁ ଗାନ୍ଧୀଙ୍କ ସହିତ 50 ବର୍ଷ ଧରି ସମ୍ପୃକ୍ତ, କାରଣ ଗାନ୍ଧୀ 7 ଦିନ ଡେଲାଙ୍ଗରେ ଥିଲେ, ମୁଁ ସେଇଠାର ଲୋକ। କାରଣ ମୁଁ ବୋଉଠୁ ଶୁଣିଛି, ମୋ ବାପାଙ୍କଠୁ ଶୁଣିଛି, ସେ ଗାନ୍ଧୀଙ୍କ ଭଲଣ୍ଟିୟର ଥିଲେ, ଗାନ୍ଧୀ କଥା କହେ। ଗାନ୍ଧୀ ଗୋଟେ 5 ଫୁଟରୁ 5 ଇଞ୍ଚର ଧଡ଼ଧଡ଼ିଆ ମଣିଷଟା ନୁହଁ। ଗାନ୍ଧୀ ଗୋଟେ ବିଚାର, ଯେଉଁ ବିଚାର ହେଉଛି ଶାଶ୍ୱତ, ଯେଉଁ ବିଚାର ହେଉଛି ଚିରନ୍ତନ, ଯେଉଁ ବିଚାରକୁ ସବୁ ସମୟ ପାଇଁ ପ୍ରୟୋଗ କରିହେବ। ସତ୍ୟ ଅହିଂସା କଥା ଗାନ୍ଧୀ କହନ୍ତି, ମୁଁ ଆକୁ ନିଜେ ଉଦ୍ଭାବନ କରିନି। ସତ୍ୟ ଅହିଂସା ହେଉଛି ପାହାଡ଼ ପରି ବହୁତ ପୁରୁଣା, ମୁଁ କେବଳ ତାକୁ ପ୍ରୟୋଗ କରିଛି। ବେଳେବେଳେ ଆମକୁ ପ୍ରଶ୍ନ କରାଯାଏ, ଗାନ୍ଧୀର କ'ଣ ଆବଶ୍ୟକତା ଅଛି? ଗାନ୍ଧୀଜୀ ରେଲେଭାଣ୍ଟ, ଗାନ୍ଧୀ ଇଜ୍ ନଟ୍ ନିକ୍ୱାର୍ଡ ନାଓ। ଏବେ କିଛିଦିନ ତଳେ ଗୋଟେ ସର୍ଭେ ହେଇଥିଲା, ଆଇକନ୍ ଲିଷ୍ଟ ବାହାରୁଥିଲା, କିଏ ଭଲ ଆଇକନ୍। ସେତେବେଳେ ଅନେକ ଚିତ୍ର ତାରକା ଥିଲେ, ଅନେକ କ୍ରୀଡ଼ାବିତ ବି ଥିଲେ, କିଛି ଦେବାଦେବୀଙ୍କ ନାଁ ବି ଥିଲା। କିନ୍ତୁ 80 ଭାଗ ଯୁବକ ଯୁବତୀ କହିଲେ ତାଙ୍କ ଆଇକନ୍ ହେଉଛି ଗାନ୍ଧୀ। କାହିଁକି? ଗାନ୍ଧୀ ମରିବାଟା 75 ବର୍ଷ ହେଲାଣି, ଗାନ୍ଧୀଙ୍କ ଜନ୍ମଟା 152 ବର୍ଷ ବି ହୋଇଗଲାଣି, ତଥାପି ଏଇ ଯୁବକମାନେ ବି କହୁଛନ୍ତି ଗାନ୍ଧୀ ହେଉଛି ଆଇକନ୍। ଆଇକନ୍ ହେଉଛି କାରଣ ହେଉଛି, ଗାନ୍ଧୀ ମଧ୍ୟ ଯେତେବେଳେ ମହାତ୍ମା ହେଲେ, ସେ ମଧ୍ୟ କିଛି ଜୀବନର ଡିଲେମା, ଦ୍ୱନ୍ଦ୍ୱ, କିଶୋର ଜୀବନ ହେଉ, ଯୁବକ ଜୀବନ ହେଉ, ସେ ତାକୁ ଦେଖି ଯାଇଥିଲେ ଏବଂ ତା'ର ସମାଧାନ ନିଜେ କରିଥିଲେ। ପ୍ରତ୍ୟେକ ଯୁବକ ଯୁବତୀ ଏବେ ଭାବୁଛି, ଯେତେବେଳେ ଗାନ୍ଧୀ ପଢ଼ୁଛି, ସେ କହୁଛି ଠିକ୍ ଗାନ୍ଧୀ ଯେଉଁ ଡିଲେମା, ଯେଉଁ ଦ୍ୱନ୍ଦ୍ୱ ଭିତରେ ଜୀବନରେ ଆସିଥିଲେ ଏବଂ ତାକୁ ଯେ ସମାଧାନ କରିଥିଲେ, ସେଇ ଦ୍ୱନ୍ଦ୍ୱ, ସେଇ ଡିଲେମା, ସେଇ କନଫ୍ୟୁଜନ୍ ମୋର ବି ଆସୁଛି, ମୁଁ ତାକୁ ସମାଧାନ କରିବି। ଆଉ ସମାଧାନ କରିବା ବାଟ କ'ଣ? ବାଟ ହେଉଛି ସତ୍ୟ ଅହିଂସା। ଗାନ୍ଧୀକି 3ଟା ପର୍ଯ୍ୟାୟରେ ଆମେ ବିଭକ୍ତ କରୁ। ଗୋଟେ ହେଉଛି ଗାନ୍ଧୀ ଭିଜନ୍, ଯୋଗୁଁ ସତ୍ୟ ଅହିଂସା, ଗାନ୍ଧୀ ପ୍ରୋସେସ୍ ପ୍ରକ୍ରିୟା, ଯାହାକୁ ଆମେ ସତ୍ୟାଗ୍ରହ କହୁ, ପଦଯାତ୍ରା ବୋଲି କହୁଛୁ, ଏବେ ଯାହାକୁ ଧାରଣା ବୟକଟ ବୋଲି କହୁଛୁ, ଏସବୁ ଅହିଂସା ଭାବେ, ହିଂସାରେ କିଛି ନୁହଁ। ଏବଂ ଗାନ୍ଧୀଙ୍କର ଲକ୍ଷ୍ୟ ହେଉଛି, ଗୋଲ୍ ହେଉଛି ସର୍ବୋଦୟ। ସର୍ବୋଦୟ ହେଉଛି ସମସ୍ତଙ୍କର ଉନ୍ନତି। ଗାନ୍ଧୀ ଗୋଟେ ତାଲିସ୍ମାନ ବୋଲି କାହାଣୀଟା କହନ୍ତି, ଏବଂ ସେ ତାଲିସ୍ମାନ କାହାଣୀ ପ୍ରତ୍ୟେକଙ୍କୁ କହନ୍ତି, ଶାସକ ପ୍ରଶାସକ ଯେଉଁମାନେ ଯୁବକମାନେ ବି ଅଛନ୍ତି, ଯୁବତୀମାନେ ବି ଅଛନ୍ତି, ସମାଜର ସବୁ ଯେଉଁମାନେ ଲୋକମାନେ ବି ଅଛନ୍ତି, ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଗାନ୍ଧୀ କହୁଛନ୍ତି ମୁଁ ତୁମକୁ ଗୋଟେ ତାବିଜ ଦେଉଛି, ଯେତେବେଳେ ତୁମେ ଦ୍ୱନ୍ଦ୍ୱରେ ପଡ଼ୁଛ ତାହେଲେ ତୁମେ ମନେ ପକାଅ, ତୁମର ସମାଜରେ ଯେଉଁ ସର୍ବନିମ୍ନ ସ୍ତରରେ ଥିବା ମଣିଷର ମୁହଁକୁ ମନେ ପକାଅ, ଏବଂ ଚିନ୍ତା କର ଯେଉଁ ନିଷ୍ପତ୍ତି ତୁମେ ନେଉଛ
ଯେଉଁ ପଲିସି ତୁମେ ଠିକ୍ କରୁଛ ସେ ପଲିସି ସେ ନିଷ୍ପତ୍ତି ସମାଜର ନିମ୍ନସ୍ତରରେ ଦେଖିଥିବା ମଣିଷଟାକୁ କେତେ ଦୂର ସାହାଯ୍ୟ କରିବ ସେ ହେଉଛି ସର୍ବଦେୟ। ଏପର୍ଯ୍ୟନ୍ତ ଆମେ ସର୍ବଦା ହାସଲ କରୁନୁ, ଅର୍ଥାତ୍ ଅସ୍ପୃଶ୍ୟତା ଦୂରୀକରଣ ଆମେ କରିପାରୁନୁ, ନିଶା ନିବାରଣ ଆମେ କରିପାରୁନୁ, ନାରୀ ସୁରକ୍ଷା ଆମେ କରିପାରୁନୁ, ଗ୍ରାମ ସ୍ୱରାଜ ଆମେ କରିପାରୁନୁ, ଏସବୁ ଗାନ୍ଧୀଙ୍କ ଚିନ୍ତା। ପ୍ରକୃତ ଗଣତନ୍ତ୍ର ଆମେ ଆଣିପାରିନୁ, ବ୍ୟକ୍ତି ସ୍ୱାଧୀନତା ଆମେ ପୁରା ପାଇନୁ। ଗାନ୍ଧୀ ଆମକୁ ରାଜନୈତିକ ସ୍ୱାଧୀନତା ଦେଲା, କିନ୍ତୁ ଗଲାବେଳେ କହିଗଲେ ଆଉ ଦୁଇଟା ସ୍ୱାଧୀନତା ବାକି ଅଛି, ସେ ହେଉଛି ନୈତିକ ସ୍ୱାଧୀନତା ଅର୍ଥନୈତିକ ସ୍ୱାଧୀନତା। ଯେଉଁଦିନ ନୈତିକ ସ୍ୱାଧୀନତା ଅର୍ଥନୈତିକ ସ୍ୱାଧୀନତା ଆସିବ ସେଦିନ ସର୍ବୋଦୟ ଆସିବ, ମୋ ଲକ୍ଷ୍ୟ ପୂର୍ଣ୍ଣ ହେବ। ସେଇ ମାର୍ଗରେ ମୁଁ ଅଛି, ଲେଖୁଛି, ପ୍ରଚାର କରୁଛି, ଆଉ ଏ ଷ୍ଟଲ୍ ବି ଆମର ବହି, ମୋ ପୁଅର ଯେ ଡକ୍ଟର ଅବସ ପରିଡ଼ା, ତା'ର ଦେଖ ସେ ସୋସିଓଲୋଜିର ପ୍ରଫେସର ଥିଲା, ଏବେ ବି ପ୍ରଫେସର ଅଛି, ତା'ର ଅନ୍ ଦି ସ୍କୋୟାର୍ ବ୍ରିସ୍ ପେଗୁନାନ୍ସ ସୋସିଆଲ ଇସ୍ୟୁଜ୍, ଏବେ ଚମତ୍କାର ବହି ଦୁଇଟା, ତା'ର ସବୁ ଯାଇକି ଯେଉଁ ପାଇନରେ ବାହାରେ, ଇଂଲିଶ ଡେଲି, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରେ, ତା'ର କମ୍ପାଲେସନ୍ କରିଛି। ଏବଂ ଏ ଷ୍ଟଲ୍କୁ ଆମେ କହୁଛୁ ଆସନ୍ତୁ ଆଉ ଦେଖନ୍ତୁ, ଆମେ କେବଳ ବସିଛୁ, ବହି ତ ଦେଖିବା, କୁହନ୍ତୁ ଗାନ୍ଧୀଙ୍କ କଥା ଆମେ କେବଳ ତା'ର ପ୍ରଚାର କରୁଛୁ। ଅନେକ ବି କହନ୍ତି କାହିଁକି ଗାନ୍ଧୀ କହୁଛ, ମୁଁ ସେଇ କଥା କହିଲି ଯେ ଗାନ୍ଧୀ ପାଇଁ ଦେଖି ଯାଆନ୍ତୁ, ଗାନ୍ଧୀ ଏବେ ନୁହଁ, ଆହୁରି ହଜାର ହଜାର ବର୍ଷ ପରେ କାରଣ ଗାନ୍ଧୀ ରହିବ, ଯେପର୍ଯ୍ୟନ୍ତ ସତ୍ୟ ଅହିଂସା କଥା ଆମେ ମନେ ପକାଉଥିବା।